ମାଉସୀ କାଳିଆ ଯୋଜନା ପଇସା ପାଇଛୁ? ବାଳ ଦେଇଛି ଚିଟପନ ଟଙ୍କା ଅଧିକ ନେଇ 10,000 ଟଙ୍କା ଖାଇଛି। ମାଉସୀ ଭୋଟ କାହାକୁ ଦବୁ କି? ଯାହାକୁ ଦେନେ ସେ ଖାଲିଟା ଦବ, ଯାହାକୁ ଦେନେ ସେ ଖାଲିଟା ଦବ। ତାକୁ କାହାରିକି ଦେମିନି, ମୁଁ ତ ଖଟିମି ଖାଇମି ଏଠି, ମୁଁ ତ ଖଟିମି ଖାଇମି ଏଠି, ମୁଁ ତ ଖଟିମି ଖାଇମି ଏଠି। ହଁ ମାଉସୀ ତୁ ସତ କହିଛୁ, ଖଟି ଖାଇବି। କିଏ କଣ ଦଉଛି ନା କଣ ମୁଁ କାହାକୁ ଭୋଟ ଦେବି? କିଏ ଏବେ ସେ? ମାଉସୀ ଭତ୍ତା ପାଉଛୁ କି ନାହିଁ? କଣ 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 ମୋ ମାଉସୀ ଯାହା ହେଲା କାଲା ହେଇଗଲା ନା, ଆଉ ଶୁଭା ଯାଉନି ତାକୁ। ମାଉସୀ ମୁଁ ପଚାରିଲି ଭତ୍ତାଟା ପାଉଛୁ କି ନାହିଁ? ଭତ୍ତା ପାଉଛି ଯେ ଦଉଛି 300 ଟଙ୍କା ନଉଛି 1000 ଟଙ୍କା ପାଆନ୍ତାନି। ତଥାପି ମାଉସୀ ମୋ ମତରେ ତୁ ଭୋଟ ଖଣ୍ଡେ ଦବୁ ନା? ମୋର ଗୋଟେ ଦାମିନି। ତାହେଲେ ମାଉସୀ କହୁନୁ କେତେ ଦେଲେ ତୁ ଭୋଟଟା ଦବୁ? ଦାମି ଯିଏ ଦବ 1,00,000 ଟଙ୍କା ଦଉ ମୁଁ ଦେମି, 1,00,000 ଟଙ୍କା ଦଉ ମୁଁ ଦେମି, 1,00,000 ଟଙ୍କା ଦଉ ମୁଁ ଦେମି। ମାଉସୀ ନବୀନ ପଟ୍ଟନାୟକ କଣ କହୁଛନ୍ତି ସେ 1 ନମ୍ବର ବୋଲି? ନବୀନ ପଟ୍ଟନାୟକ 1 ନମ୍ବର। ନବୀନ ପଟ୍ଟନାୟକ ବାଳ ଦେଇଛି